ভিডিও କରି ସାରିଲା ପରେ ମୋ ସାଙ୍ଗର ମାଉସୀ ଘର ଯାଇକି ଆମେ କ'ଣ କଲେ କହୁଛି ଶୁଣ। ଏଠି ବାଦଲ ଭାଇ ଆଉ ରାଜା ବାବୁ ଭିଡିଓ କରୁଥିଲେ ଆଉ ସେଠି ଗୁଆ ଭାଇ ଗାଡିଟାକୁ ଧରିକି କ'ଣ କରୁଥିଲେ କେଜାଣି। ଆଉ ଆଜି ଆମେ ଯେ ଜାଗାରେ ଭିଡିଓ କରୁଥିଲେ ସେ ଜାଗାର ଭିଉଟା ବହୁତ ବଢିଆ ଥିଲା। ଆଉ ଏଠି ଗୁଆ ଭାଇ ଫଟୋ ଉଠେଇବେ କହିକି ପୋଜ ବି ଦେଇ ସାରିଲେ। ଦେଇକି ଆମେ ଫଟୋ ଭିଡିଓ ସୁଟ୍ କରି ସାରିକି ତାଙ୍କ ମାଉସୀ ଘର ପାଖକୁ ବାହାରି ପଡିଲୁ। ଆଉ ଆମେ ଯେଠି ଭିଡିଓ କରୁଥିଲେ ସେଠି ଗୋଟେ ତାଳ ଗଛ ଥିଲା। ଭିଡିଓ କଲା ବେଳେ ଗଛରୁ ପଡିଲା ତାକୁ ନେଇକି ଚାଲିଛେ। ଗାଡିରେ ବସିକି ମତେ ବହୁତ ଡର ଲାଗୁଥିଲା କାହିଁକି ନା ଗାଡି ଆଜି ଗୁଆ ଭାଇ ଚଲାଉଛନ୍ତି ପୁଣି ଫାର୍ଷ୍ଟ ଟାଇମ ପାଇଁ 4 ଜଣଙ୍କୁ ବସେଇକି। ତାପରେ ଆମେ ତାଙ୍କ ମାଉସୀ ଘର ପାଖରେ ଆସିକି ପହଞ୍ଚିଗଲୁ। ମୁଁ ଦେଇକି ରାଜା ବାବୁଙ୍କ ରୁମକୁ ପଳେଇ ଆସିଥିଲି। ଆଉ ରାଜା ବାବୁ ତାଙ୍କ ରୁମକୁ ବହୁତ ସୁନ୍ଦର ଡେକୋରେସନ କରିଥିଲେ। ପଛେ ରାଜା ଭାଇ ଗରିବ ହେଇଥାଇ ପାରନ୍ତି ହେଲେ ତାଙ୍କ ରୁମକୁ ବହୁତ ସୁନ୍ଦର ସଜେଇଛନ୍ତି। ପ୍ରତ୍ୟେକଟି ଜିନିଷକୁ ସମ୍ଭାଳିକି ରଖିଛନ୍ତି। ଆଉ ଆପଣମାନଙ୍କୁ ରାଜା ବାବୁଙ୍କ ରୁମଟି ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। ଆଉ ତାପରେ ଆମ ରାଜା ଭାଇଙ୍କ ବିଲ ଆଡକୁ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲେ। ଆଉ ବିଲର ଭିଉ ଏମିତି କିଛି ଦେଖାଉଥିଲା। ଦେଇକି ରାଜା ଭାଇଙ୍କ ଘରୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ରାଜା ବାବୁ ତାଙ୍କ ମା ଆମକୁ ବିଦା କରିବା ପାଇଁ ଠିଆ ହେଇଥିଲେ। ଆଉ ଏଠି ବାଦଲ ଭାଇ କ'ଣ ଫୋନରେ କଥା ହଉଥିଲେ। ଆଉ ତାପରେ ବାଦଲ ଭାଇ କଥା ହେଇସାରିଲା ପରେ ଆମେ ବାହାରି ପଡିଲେ ଘରକୁ। ଏବେ ଗୁଆ ଭାଇ ବଦଳରେ ବାଦଲ ଭାଇ ଗାଡି ଚଲାଉଛନ୍ତି କାହିଁକି ନା ଗୁଆ ଭାଇ ଉପରେ ଭରସା ନାହିଁ। ଆଜି ମୁଁ ଚାଉଳ ଉଠେଇ ଜିମି କହିକି ମୋର ଏଠି ରାତି ହେଇଗଲା। ମୁଁ ଆଗକୁ ଚାଉଳ ଉଠେଇ ପାରିଲି କି ନାହିଁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଜଣେଇବି। ବର୍ତ୍ତମାନ ପାଇଁ ରହିଲି। ଜୟ ଜଗନ୍ନାଥ।